ରାଜଧାନୀରେ ଉଦ୍ଘାଟିତ ହୋଇଛି ବହୁରାଷ୍ଟ୍ରୀୟ କମ୍ପାନୀ ଡେଲିଟ୍ର ଓଡ଼ିଶା ଶାଖା କାର୍ଯ୍ୟାଳୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ଆସିଥିବା ବହୁ କମ୍ପାନୀ ଆଗକୁ ଓଡ଼ିଶା ଆସି ନିଯୁକ୍ତି ସୃଷ୍ଟି କରିବେ ବୋଲି ମତାମତ ରଖୁଥିଲା ବେଳେ ଭୁବନେଶ୍ୱରରେ ଆଇଟି କମ୍ପାନୀ ଡେଲିଟ୍ ଶାଖାର ଉଦ୍ଘାଟନ ହୋଇଯାଇଛି। ଏହି ଆଇଟି କମ୍ପାନୀ ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ଆଇଟି ମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ଥିଲେ। ସତ୍ୟନଗର ସ୍ଥିତ ବାରତାଲା ବିଶିଷ୍ଟ ଓଏମସି ଇଣ୍ଟେଲିଜେଣ୍ଟ ସିଟି ଅପରେସନ ମ୍ୟାନେଜମେଣ୍ଟ ସେଣ୍ଟର କୋଠାର 6-10 ତାଲା ପର୍ଯ୍ୟନ୍ତ 5 ମହଲାରେ ଏହି କାର୍ଯ୍ୟାଳୟ ଖୋଲିବ, ଯାହାକି ଡେଲିଟ୍ ବ୍ୟବହାର କରିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5 ସଚିବ ଭିକେ ପାଣ୍ଡିଆନ ବେଙ୍ଗାଲୁରୁ ଆୟୋଜିତ ଇନ୍ଭେଷ୍ଟମେଣ୍ଟ ମିଟ୍ ଡେଲିଟ୍ର ବିଶିଷ୍ଟ ଅଧିକାରୀମାନଙ୍କୁ ଭେଟିବା ସହିତ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ତେବେ ସାରା ରାଜ୍ୟର ଯୁବକ ଯୁବତୀଙ୍କ ଲାଗି ଏହା ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଡେଲଏଟ୍ର ଟପ୍ ଲିଡରସିପ୍ ବହୁତ କୃତଜ୍ଞତା ଜ୍ଞାପନ କରିବି। ସେ ଭୁବନେଶ୍ୱରକୁ ତାଙ୍କର ଯେଉଁ ଆଇଟି ଏଷ୍ଟାବ୍ଲିଶ୍ କେପାବିଲିଟି ଏନ୍ହାନ୍ସମେଣ୍ଟ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ବିଶେଷ ଭାବରେ ଏଇଟା 2023 ଯେଉଁ ଇଂରାଜୀ ନବବର୍ଷର ସେଇ ଅବସରରେ ଏଇଟା ଗୋଟେ ଭେଟି ମୁଁ ଏତିକି କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ରିସେଣ୍ଟଲି ଯେଉଁ କନକ୍ଲୁଡ଼ ହେଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ସେଥିରେ 10.35 ଲକ୍ଷ କରୋଡ଼ରୁ ଅଧିକ ଇନ୍ଭେଷ୍ଟମେଣ୍ଟ ଇଣ୍ଟରେଷ୍ଟ ସୋ କରିଛନ୍ତି ଗ୍ଲୋବାଲି, ଇଣ୍ଡିଆ ଏବଂ ଇଣ୍ଡିଆ ବାହାରେ ଡିଫରେଣ୍ଟ କମ୍ପାନୀଜ୍। ତା ଭିତରେ ମ୍ୟାକ୍ସିମମ୍ ଆଇଟି କମ୍ପାନୀଜ୍ ଅଛନ୍ତି ଯେଉଁମାନେ କି ଭୁବନେଶ୍ୱର ଏବଂ ଅନ୍ୟ ଯେଉଁଟା ୱାର୍କ ଫ୍ରମ୍ ହୋମ୍ ମୋଡ଼, ଯେଉଁଟା ହାଇବ୍ରିଡ୍ ମୋଡ଼ କହୁଛି, ସେଥିରେ ମଧ୍ୟ ବହୁତ କମ୍ପାନୀ ଇଣ୍ଟରେଷ୍ଟ ସୋ କରିଛନ୍ତି। ଆମ ପାଇଁ ଏଇଟା ଗୋଟେ ଅପରଚୁନିଟି, ଓଡ଼ିଆର ଯେଉଁ ଓଡ଼ିଶା ପିଲାମାନଙ୍କର ଯେଉଁ ଟେକ୍ନୋଲୋଜିରେ ଯେଉଁମାନଙ୍କର ଅଛି ଦକ୍ଷତା ଅଛି, ଯେଉଁମାନେ ଓଡ଼ିଶା ବାହାରେ ନିଜକୁ ଏଷ୍ଟାବ୍ଲିଶ୍ କରିଛନ୍ତି, ମୁଁ ଆଶା କରିବି ଇଭେନ୍ ଯେଉଁମାନେ ଭାରତବର୍ଷ ବାହାରେ ଯେଉଁମାନେ ଡେଲିଟ୍ ମଧ୍ୟ କାମ କରୁଛନ୍ତି ସେମାନେ ବର୍ତ୍ତମାନ ଆଗ୍ରହ ଅଛନ୍ତି ଓଡ଼ିଶାକୁ କମ୍ବ୍ୟାକ୍ କରିବା ପାଇଁ। ତେଣୁ ଏଇଟା ଆମ ପାଇଁ ଗୋଟେ ବିଗ୍ ଅପରଚୁନିଟି ହେବ, ଯେହେତୁ ବର୍ତ୍ତମାନ ଡେଲିଟ୍ର ଟପ୍ ଅଫିସର୍ଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ବର୍ତ୍ତମାନ ଏଠି ସେମାନେ 300-350 ରିସୋର୍ସ ପର୍ସନ୍ସ ରଖିବେ ହାଇବ୍ରିଡ୍ ମୋଡ଼୍ରେ, ଇଟ୍ ୱିଲ୍ ଗୋ ଅପ୍ ଟୁ 1500। ଏବଂ ସେଥିପାଇଁ ଏ ଯେଉଁ ନୂଆ ଆମର କରାଯାଇଛି ଯେଉଁ ବିଲ୍ଡିଂଟି, ସେ ବିଲ୍ଡିଂର ଯେଉଁ ତାଙ୍କୁ ପାର୍ଟ ଦିଆଯାଇଛି ରାପିଡ୍ ସ୍ପିଡ଼୍ରେ, ଲାଇଟନିଂ ସ୍ପିଡ଼୍ରେ ଆମର ଅଫିସର୍ସ, ଗଭର୍ଣ୍ଣମେଣ୍ଟ ଅଫିସର୍ସ ତାକୁ ପ୍ରିପେୟାର କରିଦେଇଛନ୍ତି। ସେଥିପାଇଁ ଆମର ଆଇଟି ଡିପାର୍ଟମେଣ୍ଟର ସେକ୍ରେଟାରୀଠୁ ଆରମ୍ଭ କରି ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଆମର ଯେଉଁଟା କାର୍ଯ୍ୟକ୍ରମ ଥିଲା ଯେ ଓଡ଼ିଶା ବିଶେଷ ଭାବରେ ଭୁବନେଶ୍ୱରକୁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଆଇଟି ହବ୍ ପାଇଁ ଆମେ ପ୍ରତିପାଦନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଆସୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାକୁ ଏଇଟା ସାକାର ହେବାକୁ ଯାଉଛି। ଏବଂ ମୁଁ ଆଶା କରୁଛି ଡେଲଟ୍ର ଫୁଟପ୍ରିଣ୍ଟ ଫଲୋ କରିବେ ଆହୁରି ବିଗ୍ କମ୍ପାନୀଜ୍ ରିସେଣ୍ଟ ଫ୍ୟୁଚର୍ରେ, ଯେଉଁଟାକି ଆମ ପାଇଁ ଗୋଟେ କେବଳ ଇକୋନୋମିକ୍ ଡେଭଲପମେଣ୍ଟ ହେବ, ତାହେଲେ ଆମର ଯେଉଁ ରିସୋର୍ସ ପର୍ସନ୍ସ ଅଛନ୍ତି ଟ୍ୟାଲେଣ୍ଟେଡ୍ ଆଇଟିରେ ଯେଉଁମାନେ ଟ୍ୟାଲେଣ୍ଟେଡ୍ ଅଛନ୍ତି, ସ୍କଲାର୍ସ ଅଛନ୍ତି, ସେମାନେ ଓଡ଼ିଶାକୁ ପ୍ରିଫର କରିବେ, ଓଡ଼ିଶା ବାହାରୁ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଓଡ଼ିଶା କମ୍ପ୍ଲିଟ୍ ଅଛି। କମ୍ପାନୀ ଯେଉଁ ଅଛି ସେମାନେ ଡେଟ୍ ଦେଇଛନ୍ତି, ଧୀରେ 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 ଆମେ ସେଟାକୁ ଦେଖନ୍ତୁ। FIH ଆଗରୁ ସାର୍ଟିଫାଏ କରିନଥିଲା, ଏବେ FIH ସାର୍ଟିଫିକେସନ୍ ଆମକୁ ଦେଇସାରିଛି। ଇନ୍ ଟର୍ମସ୍ ଅଫ୍ ସିଟିଂ କାପାସିଟି ଆମର ଯେଉଁଟା ନୂତନ ଭାବରେ ନିର୍ମିତ ହୋଇଛି ରାଉରକେଲାରେ ବିଶ୍ୱମଟା ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍, ତାର କାପାସିଟି ପାଖାପାଖି 21,000 ପାଖାପାଖି ଅଛି, ଯେଉଁଟାକି ଇନ୍ ଟର୍ମସ୍ ଅଫ୍ ସିଟିଂ କାପାସିଟି ସେଇଟା ସାରା ୱାର୍ଲଡ଼ରେ ଲାର୍ଜେଷ୍ଟ। ବହୁତ ଜାଗାରେ ମିଡ଼ିଆଠୁ ଆରମ୍ଭ କରି ସୋସିଆଲ୍ ମିଡ଼ିଆ ପୋଷ୍ଟ ଆସିଛି ଯେ ଏଇଟା ଲାର୍ଜେଷ୍ଟ ନୁହଁ, ଆହୁରି ଲାହୋରରେ ଗୋଟେ ଅଛି ଏବଂ ୟୁଏସ୍ରେ ଗୋଟେ ଅଛି। ମୁଁ ଜଣାଇ ଚାହୁଁଛି ଏଇଟା FIH ଆମକୁ ସାର୍ଟିଫାଏ କରିଛି, କୌଣସି ଆମେ ନିଜେ କେବେ ସାର୍ଟିଫାଏ କରୁନାହୁଁ। FIH ସାର୍ଟିଫିକେସନ୍ ଦେଲା ପରେ ଆମେ ଏଇଟା ପବ୍ଲିସ୍ କରିଛୁ, ଯେହେତୁ ବର୍ତ୍ତମାନ ଏଇଟା ଇନ୍ ଟର୍ମସ୍ ଅଫ୍ ସିଟିଂ କାପାସିଟି ଆମର ବିଶ୍ୱମ ଷ୍ଟାଡ଼ିୟମ୍ ହାଏଷ୍ଟ, ସେଇଟା ବର୍ତ୍ତମାନ କେବଳ ଯେ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଏଇଟା ଆହୁରି ଆଟେନ୍ସନ୍ ଦରକାର। ତାଠୁ ଗତକାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କଲେ, ଏଇଟା ସାରା ୱାର୍ଲଡ଼ର ଆଟେନ୍ସନ୍ ଡ୍ର କରିଛି। ଓଡ଼ିଶାର ଯେଉଁ କ୍ୟାପାବିଲିଟି, ସ୍ପୋର୍ଟ୍ସ ଇନ୍ଫ୍ରାଷ୍ଟ୍ରକ୍ଚର୍ର ଯେଉଁ ଡେଭଲପମେଣ୍ଟ ଏବଂ ଯାହା ଆଗରୁ ଇଭେଣ୍ଟ ସବୁ ଆମେ ଅର୍ଗାନାଇଜ୍ କରୁଛୁ ସକ୍ସେସ୍ଫୁଲି, ମୁଁ ଆଶା କରୁଛି 2023 ଶୁଭାରମ୍ଭରେ January 13 January 29 ପର୍ଯ୍ୟନ୍ତ ଯେଉଁ ହକିର ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଆମେ ଆୟୋଜନ କରୁଛୁ, ଏଇଟା ଗୋଟେ ସକ୍ସେସ୍ଫୁଲ୍ ଇଭେଣ୍ଟ ହେବ। ଏବଂ ତା ସହିତ ଆପଣମାନଙ୍କ ଜରିଆରେ ସମସ୍ତ ଦର୍ଶକ, ସମସ୍ତ ଖେଳାଳି, ଖେଳ ପ୍ରେମୀ, କ୍ରୀଡ଼ା ସଂଗଠକ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା କେବଳ ଆମର ଓଡ଼ିଶା ପାଇଁ ନାହିଁ, ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବଗୌରବ ବିଷୟ, ତାକୁ ସେମାନେ ସକ୍ସେସ୍ଫୁଲ୍। ଦେଖନ୍ତୁ କାହା ନାଁରେ ନାମିତ ହୋଇଛି ସେଇଟା ଗୋଟେ କୌଣସି ଷ୍ଟେଟ୍ର କଥା ନାହିଁ, ଓଡ଼ିଶା ଯେହେତୁ ତାକୁ କରିଛି, ତେଣୁ ବିର୍ସାମୁଣ୍ଡା, ଶହୀଦ ବିର୍ସାମୁଣ୍ଡା ଯେତେବେଳେ ଟ୍ରାଇବାଲ୍ ଏରିଆରେ ସେ ଜଣେ ଆଇକନ୍, ତାଙ୍କ ନାଁରେ ଏଇଟା ନାମିତ କରାହେଇଛି। ସ୍ପୋର୍ଟ୍ସ ପାଇଁ ନୁହେଁ, ଯେତିକି ଏଇଟା ଗୋଟେ ଇନ୍ସପିରେସନ୍ ଡ୍ର କରିବେ ଯେଉଁମାନେ ୟୁଥ୍, ଯେ ଜଣେ ସ୍ୱାଧୀନତା ସଂଗ୍ରାମୀ ନାଁ ନାମିତ କରାଯାଇଛି ସେଥିପାଇଁ ଆମେ ଠିକ୍ ଅଛି। ସାର୍ ଯେଉଁ ଲାହୋର ଷ୍ଟାଡିୟମ୍ କହୁଛନ୍ତି ସେଇଟା 35,000 କାପାସିଟି, ସେଇଟା କ'ଣ ତାହେଲେ ସାର୍ ମିଛ?
ଦେଖନ୍ତୁ ଯେଉଁଟା ଏଫ୍ଆଇ ସାର୍ଟିଫିକେସନ୍ ଦେଇଛି, ଏଫ୍ଆଇ ସାର୍ଟିଫିକେସନ୍ ହିସାବରେ ଆମେ ସେଟା ଡିକ୍ଲେୟାର କରୁଛୁ, ଏଇଟା ହେଉଛି ଇଣ୍ଟର୍ନସିପ୍। ଥ୍ୟାଙ୍କ ୟୁ ସାର୍। ଆଜି ଆମ ରାଜ୍ୟର ବିଶେଷ କରିକି ବହୁତ ବଡ଼ ଉପଲବ୍ଧି ବୋଲି ମୁଁ କହିବି। ଡିଲଏଟ୍ ଭଳିଆ ଗୋଟିଏ ବୈଷୟିକ କମ୍ପାନୀ ଗ୍ରୁପ୍ ଫୋର୍ କୁହାଯାଏ, କ୍ୟାପାବିଲିଟି ଏନ୍ହାନ୍ସମେଣ୍ଟ ସେଣ୍ଟର ଆଜି ଭୁବନେଶ୍ୱରରେ ଆରମ୍ଭ ହେଲା। ୟାର ଆଜି ସଂଯୋଗ ଅଛନ୍ତି ଯିଏ ଗ୍ଲୋବାଲ୍ ସିଇଓ ଆମର ଜଣେ ଭାରତୀୟ ମାନ୍ୟବର ପୁନୀତ ରଞ୍ଜନ, ତାଙ୍କରି ପ୍ରେରଣାରେ ତାଙ୍କରି ନିର୍ଦ୍ଦେଶରେ ଆମର ଅନୁରୋଧକୁ ରକ୍ଷା କରିକି ସେଇଠି ସେକ୍ଟରକୁ ଭୁବନେଶ୍ୱରକୁ ଆଣିଲେ। ମୋର ମନରେ ବହୁତ ଦିନରୁ ଗୋଟିଏ ଥିଲା ଧାରଣା, ମୁଁ ଯେତେବେଳେ ଭାରତବର୍ଷର ବିଭିନ୍ନ ସହରକୁ ଯାଏ କିମ୍ବା ଦିଲ୍ଲୀରେ ବିଭିନ୍ନ ପ୍ରଫେସନାଲ ପିଲାମାନଙ୍କୁ ମୋର ଅଫିସରେ କିମ୍ବା ବିଶ୍ୱର କୋଠିକି ଯାଏ, ମୋତେ ଅନେକ ଓଡ଼ିଆ ପିଲାମାନେ ଭେଟିବାର ସୁଯୋଗ ତାଙ୍କୁ ପାଏ। ସେତେବେଳେ ମୁଁ ଭାବେ ତୁମେ ଓଡ଼ିଶାରେ କାହିଁକି କାମ କରୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ ଯେ ଓଡ଼ିଶାରେ ସୁଯୋଗ କାହିଁ। ଆଜି ଧୀରେ ଧୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ସାକାର ହେବା ପାଇଁ ଲାଗିଲାଣି। ଇନୋଭେସନ୍, ଟେକ୍ନୋଲୋଜି, ନ୍ୟୁ ମଡ଼େଲ ଅଫ୍ ଇକୋନୋମି ଏଗୁଡ଼ିକ ଅନଫୋଲ୍ଡ ହେବା ଆରମ୍ଭ କଲାଣି। ତା'ର ଫଳସ୍ୱରୂପ ଆମ ରାଜ୍ୟରେ ବି ତା'ର ପ୍ରତିଫଳନ ହେଉଛି ଡିଲଏଟ୍ କ୍ୟାପାବିଲିଟି ଏନ୍ହାନ୍ସମେଣ୍ଟ ସେଣ୍ଟର, ସେହି ଦୃଷ୍ଟିରୁ ଗୋଟିଏ ବଡ଼ ପଦକ୍ଷେପ। ଏହାଦ୍ୱାରା ଆମ ରାଜ୍ୟରେ ଦୁଇଟି ଫାଇଦା ହେବ, ଆମର ଓଡ଼ିଆ ପିଲାମାନେ ଝିଅମାନେ ଯେମିତି ସ୍ଥାନୀୟ କଲେଜଗୁଡ଼ିକରୁ ଟ୍ୟାଲେଣ୍ଟ ସର୍ଚ୍ଚ କରିକି ଏଇଠୁ ଏମାନଙ୍କୁ ଏଇଠି ନିଯୁକ୍ତି ଦେବେ। ଡିଲଏଟ୍ ଭଳିଆ ଗୋଟିଏ ସଂସ୍ଥାରେ କାମ କରିବାର ଅବସର ମିଳିଲେ ତାଙ୍କର ଦକ୍ଷତା ବଢ଼ିବ, ଏଇଠି ତାକୁ ଡିଜିଟାଲ ୱାର୍ଲଡ଼ର ନୂଆ ନୂଆ ଦୁନିଆରେ ଭାରତ ଯେମିତି ଗୋଟେ ଲିଡରସିପ୍ ପୋଜିସନ୍କୁ ଯାଉଛି, ଘରେ ରହିକି ପିଲାମାନେ ତା'ର ଗୋଟେ ସୁଯୋଗ ପାଇବେ। ତା ଛାଡ଼ିକି ଯେତେବେଳେ ଡିଲଏଟ୍ ଭଳିଆ କମ୍ପାନୀ ଭୁବନେଶ୍ୱରକୁ ଆସିବ, ତା'ମାନେ ଆମେ 150 ଦେଶ ସାରା ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ସମସ୍ତ ପାଇଁ ଗୋଟେ ବହୁତ ଖୁସିର ଦିନ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଡେଲଏଟ୍ର ଏଇଠି ଅଫିସ୍କୁ ଉଦ୍ଘାଟନ କରିଛନ୍ତି, ଯେଉଁଟାକି କ୍ୟାପାସିଟି ଏନ୍ହାନ୍ସମେଣ୍ଟ ସେଣ୍ଟର ଗୋଟେ ୱାର୍ଲଡ କ୍ଲାସ୍ ସେଣ୍ଟର ଭାବରେ ଏଠି ସ୍ଥାପିତ ହୋଇଛି, ଯେଉଁଠିକି ବର୍ତ୍ତମାନ ସେମାନେ 1500 କ୍ୟାପାସିଟିରେ ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହାଇବ୍ରିଡ଼ ମଡ଼େଲରେ ସେମାନେ 3000 ପର୍ଯ୍ୟନ୍ତ ତାକୁ ବଢ଼ାଇବା ପାଇଁ ତାଙ୍କର ଇଚ୍ଛାଶକ୍ତି ରହିଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଉକ୍ତି ରଖିଛନ୍ତି କି ଆଗାମୀ ଦିନରେ ଆହୁରି ଆବଶ୍ୟକ ପଡ଼ିଲେ ସେମାନେ ଓଡ଼ିଶା ସରକାରଙ୍କୁ ନିବେଦନ କରିକି ଆହୁରି କ୍ୟାପାସିଟି ମଧ୍ୟ ଡେଭଲପ୍ କରିବେ। ତେଣୁ ଆପଣ ଦେଖିଛନ୍ତି କିଛି ଦିନ ତଳେ IBMର ଏଠି ଉଦ୍ଘାଟନ ହୋଇଥିଲା, IBM ତା'ର ନିଜର ଅଫିସ୍ ଏଠି ସ୍ଥାପିତ କରିଥିଲା, ହାପିଏଷ୍ଟ ମାଇଣ୍ଡ ମଧ୍ୟ ଏଠି ଅଫିସ୍ କରିଥିଲା, PwC ମଧ୍ୟ ଅଫିସ୍ ଆରମ୍ଭ କରିସାରିଲାଣି। ଏମିତି ଆଗରୁ ତ ଆମେ ଅଲ୍ରେଡ଼ି ବିପ୍ରୋ, ଇନଫୋସିସ୍, ମାଇଣ୍ଡଟ୍ରି ଏମିତି ଅନେକ IT କମ୍ପାନୀ, ବଡ଼ ବଡ଼ IT କମ୍ପାନୀ ସବୁ କହିଛନ୍ତି। ତେଣୁ ଆସ୍ତେ ଆସ୍ତେ ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ କି ଓଡ଼ିଶା ଗୋଟେ IT ହବ୍ ହିସାବରେ ପରିଣତ ହେବାକୁ ଯାଉଛି ଏବଂ ଯାହା ଆମର ଓଡ଼ିଶାର ଯେଉଁମାନେ ଯୁବ ଯୁବତୀମାନେ ବାହାରେ ଚାକିରି କରୁଛନ୍ତି ବିଶେଷତଃ ଭାବରେ ସେମାନଙ୍କ ପାଇଁ ଗୋଟେ ବହୁତ ସୁଯୋଗ ମିଳିବ, ଯାହାଦ୍ୱାରା ଏଠି ସେମାନେ ଆସିକି ଚାକିରି କରିପାରିବେ ଏବଂ ଏଠିକାର ବି ଯେଉଁମାନେ ବର୍ତ୍ତମାନ ନୂଆ ପାସ୍ ଆଉଟ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅପରଚୁନିଟି ମିଳିପାରିବ ଏଠି ଚାକିରି କରିବା ପାଇଁ। 2016 ରହିଛି, ଆପଣ ଜାଣିଥିବେ IT ପଲିସି ଗତ 21 ମାସରେ IT ଏବଂ ESDM ପଲିସି ବାହାରିଛି, ଯେଉଁ ପଲିସି ଅନୁସାରେ ଅନେକ ପ୍ରକାର ସୁବିଧା ସୁଯୋଗ ରହିଛି IT କମ୍ପାନୀ ମାନଙ୍କ ପାଇଁ ଏବଂ ESDM ଯେଉଁମାନେ ଇଲେକ୍ଟ୍ରୋନିକ୍ ଏବଂ ସେମିକଣ୍ଡକ୍ଟର ବିଶେଷତଃ ଭାବରେ ଯେଉଁମାନେ ସ୍ଥାପିତ କରିବାକୁ ଚାହୁଁଛନ୍ତି କମ୍ପାନୀ ହିସାବରେ। ତେଣୁ ଓଡ଼ିଶାର ପଲିସି ଯଦି ଆପଣ ଦେଖିବେ ସାରା ଭାରତବର୍ଷରେ ୱାନ୍ ଅଫ୍ ଦ ବେଷ୍ଟ ପଲିସି, ଯେଉଁଠିକି ଆମେ ଅଲରେଡ଼ି ଆପଣ ଜାଣିଛନ୍ତି ଗୋଟିଏ ଇନ୍ଫୋସିଟି ଭ୍ୟାଲି ଆମର ଯେଉଁଟା 1 ରହିଛି ପ୍ଲସ୍ ଇନ୍ଫୋସିଟି 2 ଯେଉଁଟା ଚଟନୀ ଖୋର୍ଦ୍ଧା ପାଖରେ ରହିଛି, ସେଠି ମଧ୍ୟ 600 ଏକର ଜାଗା ରହିଛି ଯେଉଁ ଜାଗାକୁ ଅଲରେଡ଼ି ଡେସିଗ୍ନେଟ୍ କରାଯାଇଛି SEZ ହିସାବରେ ଏବଂ ସେଠି ସ୍ଥାପିତ କରିବା ପାଇଁ କୌଣସି ଅସୁବିଧା ନାହିଁ। ତେଣୁ ଆମେ ୱେଲକମ୍ କରୁଛୁ କି ଏଭଳି କମ୍ପାନୀ ଯେଉଁମାନେ ଅଛନ୍ତି ସେମାନେ ଆସିକି ଓଡ଼ିଶାରେ ଯେଉଁମାନେ ଆଗ୍ରହ ପ୍ରକାଶ କରିଛନ୍ତି ସେମାନେ ଏଠି ସ୍ଥାପନ କରିପାରିବେ। ସାର୍, ଡିଲଏଟ୍ କେତେ ଇନଭେଷ୍ଟମେଣ୍ଟ କରିଛି ଏଠି? ଦେଖନ୍ତୁ, ମୁଁ ଯାହା କହିଲି ସେମାନେ 1500 ତାଙ୍କର କ୍ୟାପାସିଟି ବଢ଼ିଆ ରଖିବା ପାଇଁ କରିଛନ୍ତି, 1500ରୁ ସେମାନେ ହାଇବ୍ରିଡ଼ ମଡ଼େଲରେ 3000 ପର୍ଯ୍ୟନ୍ତ ଯାଇପାରିବେ ଏବଂ ଆଗାମୀ ଦିନରେ ତାଙ୍କର ଇଣ୍ଟେନ୍ସନ୍ ରହିଛି କି ଆହୁରି ଆଗକୁ ତାକୁ ବଢ଼ାଇବା ପାଇଁ ସେମାନେ ଇଚ୍ଛାଶକ୍ତି ପ୍ରକାଶ କରିଛନ୍ତି।